ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ସହିତ ଓଡ଼ିଶା ପ୍ରଦେଶ ସେଙ୍ଗେଲ ପାରଗାନା। ଆଜି ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ, ସାନ୍ତାଳୀ ଭାଷା ବିଜେତା ସାଲଖାନ ମୁର୍ମୁଙ୍କ ମାର୍ଗଦର୍ଶନରେ ଆଜି ଆମେ କଲେକ୍ଟର ମାଧ୍ୟମରେ ମୟୂରଭଞ୍ଜର ଜିଲ୍ଲାପାଳଙ୍କ ମାର୍ଫତରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ଏକ ସ୍ମାରକ ପତ୍ର ପ୍ରଦାନ କଲୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଗତ 27 ଅଗଷ୍ଟ 2024 ତାରିଖ ଦିନ ଆମର ମୟୂରଭଞ୍ଜର ଜିଲ୍ଲାପାଳ ସମ୍ମୁଖରେ ବିଶାଳ ଗଣଧାରଣା ଦେଇ ଆମେ ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନଗୁଡ଼ିକୁ ମଧ୍ୟରେ ହେଉଛି ଯେ ଆଦିବାସୀ ଗ୍ରାମ ସମାଜରେ ଆଜି ପର୍ଯ୍ୟନ୍ତ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁନାହିଁ କାହିଁକି? ଏଇଟାର ଜବାବ ଆମର ମୟୂରଭଞ୍ଜର ସାଂସଦ ସହିତ ନଅ ଗୋଟି ବିଧାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହିତ ଆମର ମୟୂରଭଞ୍ଜରୁ ହେଇଥିବା ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ, ଗଣତନ୍ତ୍ର ବ୍ୟବସ୍ଥା କାହିଁକି ଲାଗୁନାହିଁ? ଏଇଟାର ଜବାବ ଦିଅନ୍ତୁ 20 ସେପ୍ଟେମ୍ବର 2024 ସୁଦ୍ଧା। ସେହିପରି ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ 15 କୋଟି ପ୍ରକୃତି ପୂଜକ ଆଦିବାସୀମାନଙ୍କର ଯେଉଁ ସାରନା ଧର୍ମ କୋଡ଼ ଆଜି ପର୍ଯ୍ୟନ୍ତ ଲାଗୁନାହିଁ, ଏହି ସାରନା ଧର୍ମ କୋଡ଼ ମାମଲାରେ ଆମର ଏଇ ମୟୂରଭଞ୍ଜର ବିଧାୟକ, ସାଂସଦ ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ରାଷ୍ଟ୍ରପତି କାହିଁକି ସାରନା ଧର୍ମ କୋଡ଼ ମାମଲାରେ ଚୁପ୍ ଅଛନ୍ତି? ଏଇଟାର ଜବାବ 20 ସେପ୍ଟେମ୍ବର 2024 ରିଖ ସୁଦ୍ଧା ଦେବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇପାରିଲା ନାହିଁ। ତେଣୁ ଆମର ପୂର୍ବ ଘୋଷଣା ଅନୁସାରେ ଆଗାମୀ 30 ସେପ୍ଟେମ୍ବର 2024 ତାରିଖକୁ ମୟୂରଭଞ୍ଜ ବନ୍ଦ କରିବାକୁ ବାଧ୍ୟ ହେଉଛୁ। ମୟୂରଭଞ୍ଜର ଟୋଟାଲ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସହିତ ରେଳ ରୋଡ଼ ଚକା ଜାମ୍ କରିବାକୁ ବାଧ୍ୟ ହେଉଛୁ। ଏହି ବିଷୟକୁ ନେଇକରି ଆଜି ସହଯୋଗ ଏବଂ ସହମତି ଏବଂ ସମର୍ଥନ ନେବା ପାଇଁ, ଦେବା ପାଇଁ ଆମର ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ପତ୍ର ପଠାଇଲୁ ଯେ 30 ସେପ୍ଟେମ୍ବର 2024 ଦିନ ଯେଉଁ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ବିଜେଡି ପାର୍ଟି ତରଫରୁ ଆମର ଆଦିବାସୀ ହିତରେ ମୟୂରଭଞ୍ଜ ବନ୍ଦରେ ସହଯୋଗ, ସହମତି ଏବଂ ସମର୍ଥନ କରିବାକୁ ଆମେ ନିବେଦନ କରୁଅଛୁ। ଆଉ ଆମର ଆଶା ଏବଂ ଭରସା ଅଛି ଯେ ନବୀନ ପଟ୍ଟନାୟକ ଯେହେତୁ ଆଦିବାସୀ ଶୁଭଚିନ୍ତକ ଅଟନ୍ତି ଏବଂ ଆଦିବାସୀମାନଙ୍କ ପାଇଁ ଅନେକ କାର୍ଯ୍ୟ ଯୋଜନା କରି ଆଦିବାସୀମାନଙ୍କୁ ବିକାଶ ଦିଗରେ ଆଣିଛନ୍ତି ବି, ତେଣୁ ଆଶା ଏବଂ ଭରସା ଅଛି, ଏହି ସାରନା ଧର୍ମ କୋଡ଼ ମାମଲାରେ ନବୀନ ପଟ୍ଟନାୟକ ଆମ୍ଭଙ୍କୁ ନିଶ୍ଚିତ ଭାବରେ ସହଯୋଗ, ସମର୍ଥନ ଏବଂ ସହମତି ଦେବେ।